ସବୁ ତଥ୍ୟ କେତେ ଶୀତଳ ଭଣ୍ଡାର ଅଛି, କେତେ ଡିଫଙ୍କ୍ଟ ଅଛି, କେତେ ସ୍ୱଚ୍ଛଳ ଅଛି, ସବୁ ଉତ୍ତର ଦିଆସରିଛି। ଯେ ଶୀତଳ ଭଣ୍ଡାର କୃଷି ବିଭାଗର ମୁଁ କହିଛି ଚାରୋଟି ଥିଲା, ସମବାୟ ବିଭାଗର କୃଷି ବିଭାଗ ସମବାୟ ବିଭାଗର 18ଟି ଖଣ୍ଡେ ଥିଲା, ସେଥିରୁ କିଛି ଚାଲିଛି, କିଛି ଡିଫଙ୍କ୍ଟ ଅଛି। କିନ୍ତୁ ପ୍ରାଇଭେଟ୍ ସ୍ତରରେ ତାକୁ ଆମେ ସବସିଡ଼ି ଦେଉଛୁ, ଆସିଷ୍ଟାନ୍ସ ଦେଉଛୁ। ଅଛନ୍ତି ବର୍ତ୍ତମାନ 23ଟା ମୁଁ ହିସାବ ଆପଣଙ୍କୁ ଦେଉଛି, ସେଇଥିରେ ତାର ଟୋଟାଲ କଷ୍ଟ 4 କୋଟି, ତାହେଲେ NHM ତରଫରୁ ଆସିଷ୍ଟାନ୍ସ ହେଉଛି 1,40,00,000 ଟଙ୍କା, ଟପ୍ଅପ୍ ହେଉଛି 80,00,000 ଟଙ୍କା। ଏଇଭଳି ଭାବରେ 2,20,00,000 ଟଙ୍କା ତାଙ୍କୁ ଦିଆଯାଉଛି। ଯେଉଁଟା ସିଡ୍ୟୁଲ୍ ଏରିଆରେ NHM ତରଫରୁ 2 କୋଟି, ଯେଉଁଟା ଜେନେରାଲ ଏରିଆ 1,40,00,000, ସିଡ୍ୟୁଲ୍ ଏରିଆ ସେଇଟା 2 କୋଟି, ଏବଂ ଆମ ତରଫରୁ 80,00,000 ଏବଂ ଟୋଟାଲ 2,80,00,000 ନେଉଛି। ଅର୍ଥାତ୍ 35% ପ୍ଲସ୍ 20% ଆମର ଜେନେରାଲ ଏରିଆରେ, 50% ପ୍ଲସ୍ 20% ହେଉଛି ସିଡ୍ୟୁଲ୍ ଏରିଆରେ। ଏମିତି କୋଲ୍ଡ ଷ୍ଟୋରେଜ୍ ବର୍ତ୍ତମାନ ଅଛି 23ଟା ନମ୍ବର, ଏବଂ କୋଲ୍ଡ ରୁମ୍ ଯେଉଁଟା 30 ମେଟ୍ରିକ୍ ଟନ୍ କାପାସିଟି, ତା'ର କଷ୍ଟ ହେଉଛି 15,00,000। ବର୍ତ୍ତମାନ 107ଟା ଏଇ 2016-17 ପରୁ ତିଆରି କରାଗଲାଣି।